ନଟିଆ ବାହାରେ ଖେଳି ସାରି ଦୌଡ଼ି ଦୌଡ଼ି ଘରକୁ ଆସେ। ସାମ୍ନାରେ ପଡ଼ିଥିବା ପଥରରେ ଧକ୍କା ହୋଇ ତା ବାପା ସାମ୍ନାରେ ପଡ଼ିଯାଏ ଏବଂ ରାଗରେ କୁହନ୍ତି, ଆରେ ମୂର୍ଖ, ଦେଖିକି ଚାଲିପାରୁନୁ। ତାପରେ ନଟିଆର ମା ଆସନ୍ତି। ତାଙ୍କ ନଜର ସେ ପଥର ଉପରେ ପଡ଼େ। ସେ ପଥରକୁ ଉଠାନ୍ତି। ପଥରରେ କଳା ଟିକା ଲଗାଯାଇଥାଏ। ମା ଡରିଯାଇ କୁହନ୍ତି, ଆରେ ଶୁଣୁଛ, ଏ ପଥର ଦେଖ, ଏଥିରେ କଳା ଟିକା ଲଗା ହୋଇଛି। ନିଶ୍ଚିନ୍ତ ଜାଦୁତିଆ ପଥର ହେଇଥିବ। ନଟିଆର ବାପ ହସିକି ସେଠାରୁ ଉଠି ଚାଲିଯାଆନ୍ତି। ନଟିଆର ମା ସେ ପଥରକୁ ଏକ ଲୟରେ ଦେଖନ୍ତି ଏବଂ ଜୋରରେ ଚିତ୍କାର କରନ୍ତି। ନଟିଆର ମା କୁଆଡ଼େ ଅଦୃଶ୍ୟ ହୋଇଯାଆନ୍ତି। ନଟିଆ ଏସବୁ ନିଜ ଆଖିରେ ଦେଖି ମଧ୍ୟ କିଛି ବୁଝିପାରେ ନାହିଁ। ସେ ସେଠାରୁ ଦୌଡ଼ି ଦୌଡ଼ି ଯାଇ ବାପାଙ୍କୁ ଡାକି ଆଣନ୍ତି। ନଟିଆ ଓ ବାପା ଘର ଚାରିଆଡ଼େ ଖୋଜନ୍ତି, କିନ୍ତୁ ନଟିଆର ମାଆକୁ କେଉଁଠି ହେଲେ ପାଆନ୍ତି ନାହିଁ। ଠିକ୍ ସେତିକି ବେଳେ ନଟିଆର ମାଆଙ୍କ ଆବାଜ ଶୁଣାଯାଏ ସେ ପଥର ଭିତରୁ। ବାପା କୁହନ୍ତି, ଏ ପଥର ମୁଁ ପୋଖରୀରୁ ଆଣିଥିଲି। ଚାଲ ସେ ପଥରକୁ ଏବେ ସେ ପୋଖରୀରେ ଫିଙ୍ଗିଦେବା। ଏ ନିଶ୍ଚୟ ଜାଦୁବିଦ୍ୟା ବାଲା ପଥର ହୋଇଥିବ। ନଟିଆ ଏବଂ ତା ବାପା ସେ ପଥରକୁ ଧରି ଘରୁ ବାହାରି ଯାଆନ୍ତି। ଏହାକୁ ଦେଖି ଗାଣ୍ଡୁ ପଚାରେ, ଏତେ ରାତିରେ କୁଆଡ଼େ ଯାଉଛ? ନଟିଆ ପାଖରୁ ସବୁ କଥା ଶୁଣି ସାରିଲା ପରେ ଗାଣ୍ଡୁ ମଧ୍ୟ ତାଙ୍କ ସାଙ୍ଗରେ ଯାଏ। ଚାରିଆଡ଼େ ଶୂନଶାନ, ମଝିରେ ମଝିରେ ଭୟଙ୍କର ଆବାଜ ଶୁଣାଯାଉଥାଏ। ଚାଲି ଚାଲି ଶେଷରେ ସେ ପୋଖରୀ ପାଖରେ ପହଞ୍ଚିଲେ। ପୋଖରୀ ଭିତରୁ ଭୟଙ୍କର ଆବାଜ କରି ପିଶାଚିନୀ ବାହାରି ଆସେ ପାଣି ଉପରକୁ ଏବଂ କୁହେ, ତୁମେମାନେ ଆଜି ମୋ ଜାଲରେ ଫସି ଯାଇଛ। ମୁଁ ତୁମମାନଙ୍କୁ ଛାଡ଼ିବିନି। ପିଶାଚିନୀ ଖଣ୍ଡା ଧରି ସମସ୍ତଙ୍କୁ ଦୌଡ଼ାଇ ମାରିବା ପାଇଁ ସମସ୍ତେ ଭୟରେ ଏପଟେ ସେପଟେ ଦୌଡ଼ନ୍ତି। ନଟିଆର ବାପା ଗୋଟିଏ ଗଛ ପାଖରେ ଲୁଚିକି ବସିଯାଆନ୍ତି। ଭୟରେ ଥରୁଥାନ୍ତି ମଧ୍ୟ। ଠିକ୍ ଏତିକି ବେଳେ ତାଙ୍କ ପଛପଟରୁ ପିଶାଚିନୀ ହସି ହସି ବାହାରି ପଡ଼େ। ପିଶାଚିନୀ ନଟିଆର ବାପାଙ୍କୁ ଖଣ୍ଡାରେ ମାରିବା ପାଇଁ ଚେଷ୍ଟା କରେ, କିନ୍ତୁ ନଟିଆର ବାପା ସେଠାରୁ ଦୌଡ଼ି ପଳାଇଯାଆନ୍ତି। ଦୌଡ଼ି ଦୌଡ଼ି ପୁଣି ଥରେ ସେଇ ପୋଖରୀ ପାଖରେ ପହଞ୍ଚିଯାଆନ୍ତି। ସାମ୍ନାରେ ପିଶାଚିନୀକୁ ପାଆନ୍ତି। ପିଶାଚିନୀ ସେ ପଥର ମାଗେ, କିନ୍ତୁ ନଟିଆର ବାପା ଦେବା ପାଇଁ ମନା କରନ୍ତି। ସେ ପଥର ନ ପାଇ ପିଶାଚିନୀ ଲାଗି ଯାଇ ନଟିଆର ବାପାଙ୍କୁ ଶୂନ୍ୟର ଉପରକୁ ଉଠାଇ ନିଅନ୍ତି। ଠିକ୍ କେତିକି ବେଳେ ନଟିଆର ବାପା ସେ ପଥରକୁ ନଟିଆ ପାଖକୁ ଫିଙ୍ଗି ଦିଏ। ନଟିଆ ସେ ଯାଦୁର ପଥରକୁ ନେଇ ଆଉ ଗୋଟିଏ ପଥର ଉପରେ ଜୋରରେ କଚାଡ଼ି ଦିଏ, ଯାହାଫଳରେ ପଥର ଭାଙ୍ଗି ଚୂନା ଚୂନା ହୋଇଯାଏ। ପିଶାଚିନୀ ଚିତ୍କାର କରି ପୋଖରୀ ଭିତରେ ପଶିଯାଏ। ନଟିଆର ମା ଆଜାଦ ହୋଇ ଫେରି ଆସନ୍ତି। ତାପରେ ସମସ୍ତେ ଖୁସିରେ ଘରକୁ ଫେରିଯାଆନ୍ତି।